ଦେଶର ଶ୍ରେଷ୍ଠ ଘରୋଇ ବିଶ୍ୱବିଦ୍ୟାଳୟର ଟପ୍ ଟେନ୍ ମଧ୍ୟରେ ସ୍ଥାନ ପାଇଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି କ୍ୟାରିୟର 360 ଦ୍ୱାରା କରାଯାଇଥିବା ଏହି ନୂଆ ସର୍ଭେ ଅନୁସାରେ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ଦଶମ ସ୍ଥାନରେ ଥିବାବେଳେ ଓଡ଼ିଶାରେ ଏହା ପ୍ରଥମ ସ୍ଥାନରେ ରହିଛି। ଦେଶର ଟପ୍ ଟେନ୍ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇବାରେ ସୋଆ ଓଡ଼ିଶାର ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ। ମାନବ ସମ୍ବଳ ମନ୍ତ୍ରାଳୟ ଅଧୀନସ୍ଥ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁସନାଲ୍ ରାଙ୍କିଙ୍ଗ୍ ଫ୍ରେମ୍ୱାର୍କ ନାକ୍ ସୋଆକୁ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ 24ତମ ସ୍ଥାନରେ ରଖିଛି। ତେବେ କ୍ୟାରିୟର 360 କହିଥିବା ଘରୋଇ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗରେ ସୋଆ ଦଶମ ସ୍ଥାନରେ ରହିଛି। ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ ଏଥିରେ ସ୍ଥାନ ପାଇବା ସୋଆରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୌରବର ବିଷୟ ହୋଇଛି। ଦେଶର ଶ୍ରେଷ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଟପ୍ ଟେନ୍ ମଧ୍ୟରେ ସ୍ଥାନ ପାଇଛି ଶିକ୍ଷା ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି କ୍ୟାରିୟର 360 ଦ୍ୱାରା କରାଯାଇଥିବା ଏହି ନୂଆ ସର୍ଭେ ଅନୁସାରେ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ଦଶମ ସ୍ଥାନରେ ଥିବାବେଳେ ଓଡ଼ିଶାରେ ଏହା ପ୍ରଥମ ସ୍ଥାନରେ ରହିଛି। ଦେଶର ଟପ୍ ଟେନ୍ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇବାରେ ସୋଆ ଓଡ଼ିଶାର ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ। ମାନବ ସମ୍ବଳ ମନ୍ତ୍ରାଳୟ ଅଧୀନସ୍ଥ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁସନାଲ୍ ରାଙ୍କିଙ୍ଗ୍ ଫ୍ରେମ୍ୱାର୍କ ନାକ୍ ସୋଆକୁ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ 24ତମ ସ୍ଥାନରେ ରଖିଛି। ତେବେ କ୍ୟାରିୟର 360 କହିଥିବା ଘରୋଇ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗରେ ସୋଆ ଦଶମ ସ୍ଥାନରେ ରହିଛି। ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ ଏଥିରେ ସ୍ଥାନ ପାଇବା ସୋଆରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୌରବର ବିଷୟ ବର୍ତ୍ତମାନ ହୋଇଛି, କାରଣ ଦେଶର ଶ୍ରେଷ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଟପ୍ ଟେନ୍ ମଧ୍ୟରେ ସ୍ଥାନ ପାଇଛି ଶିକ୍ଷା ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି।